ନମସ୍କାର। ଆଜିର ବିଷୟ ହେଉଛି ସମ୍ଭାବ୍ୟତା। ୟା ଆଗରୁ ବି ଗୋଟେ ଭିଡ଼ିଓ ଆସିସାରିଛି ଏଇ ବିଷୟରେ, କିନ୍ତୁ ସେଇଟା ହେଉଛି ନବମ ଶ୍ରେଣୀ ପାଇଁ ଆଉ ଦଶମ ଶ୍ରେଣୀର କେତୋଟି ଅଂଶ ପାଇଁ। ଏଇ ଭିଡ଼ିଓଟି ପୁରାପୁରି ଦଶମ ଶ୍ରେଣୀର ଗଣିତ ବିଷୟରେ ହିଁ ଅଛି। ତ ଆଗକୁ ବଢ଼ିବା। ୟାପରେ ଯେତେ ବି ଅଂଶ ଅଛି ସମ୍ଭାବ୍ୟତାର, ସେଇଟା ସବୁ ସେଟ୍ ତତ୍ତ୍ୱ ଉପରେ ଆଧାରିତ। ସେଟ୍ ତତ୍ତ୍ୱ ଆମେ ଏଥିପାଇଁ ବ୍ୟବହାର କରୁଛେ କାହିଁକି ନା ୟାଦ୍ୱାରା ଯେତେ ବି ପ୍ରଶ୍ନ ଅଛି ସେଗୁଡ଼ା ସବୁ ଅତି ସରଳ ଭାବରେ କରିହେବ। ତ ୟା ଆଗରୁ ଆମକୁ ୟା ବିଷୟରେ କେତୋଟି ଧାରଣା ଗୁଡ଼ାକୁ ଦେଖିବାକୁ ପଡ଼ିବ। ତ ପ୍ରଥମେ ଗୋଟେ ଉଦାହରଣ ହିଁ ନେଇଯିବା। ମାନି ନିଆଯାଉ ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ାଗଲା। ତ ତାହେଲେ ୟା ଲୁଡ଼ୁ ଗୋଟିକୁ ଗଡ଼େଇଲେ ଆମମାନଙ୍କୁ 1, 2, 3, 4 ବା 5 ମିଳିପାରେ। ଏଇଗୁଡ଼ା ହେଲା ସେ ସବୁର ପରିମାଣ। ତ ଏବେ ମାନି ନିଆଯାଉ ଗୋଟେ ସେଟ୍ ଆମେ ମାନିଲୁ ଏସ୍, ଏସ୍ ଗୋଟେ ସେଟ୍, ଆଉ ଏସ୍ ରେ ସବୁ ଉପାଦାନ ହେଲେ 1, 2, 3, 4, 5, 6। ତ ଏଇ ଯୋଉ ସେଟ୍ ଆମକୁ ମିଳିଛି ସେଟ୍ ଏସ୍, ତ ସେଟ୍ ଏସ୍ କୁ ଆମେ ସାମ୍ପଲ୍ ସ୍ପେସ୍ କହୁ। ତ ଏଇ ଯୋଉ ଆମେ ପରୀକ୍ଷଣ କରିଛେ, ସେଇ ଯୋଉ ଲୁଡ଼ି ଗୋଟିକୁ ଗଡ଼େଇଛେ, ସେଟା ହେଲା ଆମ ପରୀକ୍ଷଣ, ଆଉ ତାର ସାମ୍ପଲ୍ ସ୍ପେସ୍ ହେଲା ଏସ୍। ତ ସାମ୍ପଲ୍ ସ୍ପେସ୍ କାହାକୁ କୁହାଯାଏ? ସାମ୍ପଲ୍ ସ୍ପେସ୍ ହେଲା ସେଇ ସେଟ୍ ଯୋଉଥିରେ ଆମ ଯୋଉ ପରୀକ୍ଷଣ ଅଛି ତାର ସବୁ ପର୍ଯ୍ୟବେକ୍ଷଣ ଗୁଡାକୁ ଲେଖାଯାଇଛି। ତ ସେଇ ସେଟ୍ ର ସବୁ ଉପାଦାନ ଗୁଡା ସେଟ୍ ଏସ୍ ର ଉପାଦାନ ବା ଏଲିମେଣ୍ଟ, ତ ଏସ୍ ର ଏଲିମେଣ୍ଟ ଗୁଡା ଯେତେ ଅଛନ୍ତି ସେଗୁଡ଼ା ସବୁ ଗୋଟେ ଗୋଟେ ପର୍ଯ୍ୟବେକ୍ଷଣ ବା ପରିମାଣ ଯୋଉଟା ଆମକୁ ସେଇ ପରୀକ୍ଷଣରୁ ମିଳିଛି। ତ ଏବେ ଯେହେତୁ ଆମେ ଗୋଟେ ଲୁଡ଼ୁ ଗୋଟିକୁ ଗଡ଼େଇଛେ, ତାର ପରିବେକ୍ଷଣ ହଉଛି 1, 2, 3, 4, 5, ତ ସେଇଗୁଡ଼ା ହିଁ ସବୁ ୟାର ଏଲିମେଣ୍ଟ ବା ଉପାଦାନ। ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ତାପରେ ସେଟା ପୁରାପୁରି ଭାବେ ବୁଝିହେବ। ତ ଏବେ ମାନି ନିଆଯାଉ ଗୋଟେ ଜାଗାରେ 2ଟି ଲୁଡ଼ୁ ଗୋଟିକୁ ଗଡ଼ାଗଲା, ତ ତାହେଲେ ତାର ପର୍ଯ୍ୟବେକ୍ଷଣ କଣ ହେଇପାରେ? ଏଇଟା ହେଇପାରେ ପ୍ରଥମ ଲୁଡ଼ୁ ଗୋଟିରେ 1 ଆସିଛି, ଆରଟାରେ ବି 1, ବା ପ୍ରଥମରେ 1 ଆରଟାରେ 2, ଆଉ ଏମିତି ବଢି ଚାଲିଛି 1, 2, 3, 4, 5, 6, ଆଉ ପ୍ରଥମ ଲୁଡ଼ୁ ଗୋଟିରେ 1 ହିଁ ଅଛି, ବା ପ୍ରଥମରେ 2 ଆଉ ବାକି ସବୁ ଭିତରେ 1, 2, 3, 4, 5, 6, ଆଉ ଏମିତି ଦେଖିବାକୁ ଗଲେ ବଢି ଚାଲିଲେ ତମକୁ ଏଇଠି ସବୁ ଉପାଦାନ ଗୁଡା ମିଳିଯିବ ବା ପର୍ଯ୍ୟବେକ୍ଷଣ ଗୁଡା ମିଳିଯିବ। ତ ଏଇ ଯୋଉ ସେଟ୍ ଏସ୍ ଅଛି ଏଇଟା ସବୁ ସେଇ ପର୍ଯ୍ୟବେକ୍ଷଣକୁ ଲେଖିଦେଇଛି। ତ ଏଇଟା ହେଲା ସେଇ ସାମ୍ପଲ୍ ସେଟ୍, ସାମ୍ପଲ୍ ସ୍ପେସ୍ ଏସ୍ ର ଗୋଟେ ଗୋଟେ ଉପାଦାନ। ଏବେ ଆମେ ଦେଖିବା ଘଟଣା ବା ଇଭେଣ୍ଟର ସେଟ୍ ଥିଓରିରେ ଦ୍ରଷ୍ଟବ୍ୟ କ'ଣ। ତ ଆମକୁ ଯୋଉ ସାମ୍ପଲ୍ ସ୍ପେସ୍ ମିଳିଛି, ସାମ୍ପଲ୍ ସ୍ପେସ୍ ଏସ୍, ଆଉ ମାନି ନିଆଯାଉ ୟାର କେତେ କେତେ ଉପାଦାନ ଅଛନ୍ତି ଏମିତି, ତ କୌଣସି ବି ଉପସେଟ୍ ବା ସବ୍ସେଟ୍ ଇ ଏକ ଘଟଣା। ତ ମାନି ନିଆଯାଉ ଆମର ସାମ୍ପଲ୍ ସ୍ପେସ୍ 1, 2, 3, 4 ଏମିତି ଅଛି, ତ ୟାର ଯେତକ ବି ସବ୍ସେଟ୍ ଗୁଡା ଅଛନ୍ତି ବା ଉପସେଟ୍ ସେଗୁଡ଼ା ହେଲେ ଗୋଟେ ଗୋଟେ ଘଟଣା। ଘଟଣାକୁ ଆମେ ଗୋଟେ ଇଂରାଜୀ ଅକ୍ଷର ଇରୁ ଲେଖା ଇ ରେ ଲେଖୁ, ସେମିତି ସାମ୍ପଲ୍ ସ୍ପେସ୍ କୁ ବି ଆମେ ଇଂରାଜୀ ଅକ୍ଷର ଏସ୍ ଦ୍ୱାରା ଲେଖୁ। ତ ଏଇଠି ଦେଖିବା ୟାର ଉଦାହରଣ ବି ଗୋଟେ ଦିଆଯାଇଛି। ତ ଏଇଠି ଆମ ସାମ୍ପଲ୍ ସ୍ପେସ୍ ହେଲା ମାନେ ଆମ ଯୋଉ ପରୀକ୍ଷଣ ଏଇ ସାମ୍ପଲ୍ ସ୍ପେସ୍ ହିସାବରେ ହବ ଯେ 2ଟି ମୁଦ୍ରାକୁ ଟସ୍ କରାଗଲା, ତାହେଲେ ୟାର ପର୍ଯ୍ୟବେକ୍ଷଣ ଗୁଡା ହେଲା 2ଟାରେ ହେଡ୍, ଗୋଟେରେ ହେଡ୍ ଗୋଟେରେ ଟେଲ୍, ବା ପ୍ରଥମରେ ଟେଲ୍ ଆରଟାରେ ହେଡ୍ ବା 2ଟାକରେ ଟେଲ୍, ତ ଏଇଟା ହେଲା ଆମର ସାମ୍ପଲ୍ ସ୍ପେସ୍। ତ ୟାର କୌଣସି ବି ଉପସେଟ୍ ଯେମିତି ଏଇଠି ଦିଆଯାଇଛି ହେଡ୍ ଟେଲ୍ ହେଡ୍ ହେଡ୍, ଏଇଟା ହେଲା ଗୋଟେ ଉପସେଟ୍, ଆଉ ଏଇଟା ହେଲା ଗୋଟେ ଇଭେଣ୍ଟ, ଇଭେଣ୍ଟ ବା ଘଟଣା। ଘଟଣାଟି ଏଇଠି ଆପଣ ବି ବୁଝିପାରୁଥିବେ, ଘଟଣାଟି ହେଇଥିବ କି ପ୍ରଥମରେ ହେଡ୍ ଆସିବ ବା 2ଟାକରେ ହେଡ୍ ଆସିବ, ତ ଏଇଟା ହେଲା ଯୋଉଟା ଆମ ଇଭେଣ୍ଟ, ଆଉ ଏଇଟା ହେଲା ଗୋଟେ ଉପସେଟ୍। ଆଉ ସେମିତି ସେହିପରି ଆଉ ଗୋଟେ ଇଭେଣ୍ଟ ହଉଛି
ଦିଟା ଗୋଟେ ଟେଲ ଆସିବ ଆଉ ସେଇଟା ଆମେ ଆଉ ଗୋଟେ ସବସେଟ ବା ଉପସେଟ ଲେଖାଯାଉ, ସେଟାକୁ ଆମେ ଏମିତି ଲେଖିବା। ତ ଏହିପରି ବାକି ସବୁ ଇଭେଣ୍ଟ ଗୁଡ଼ା ଅଛନ୍ତି। ଏବେ ଆମେ ଦେଖିବା ସେଟ୍ ସମ୍ପର୍କୀୟ କେତୋଟି ପଦ ଗୁଡ଼ା। ତ ପ୍ରଥମେ ଆସୁଛି ସରଳ ବା ମୌଳିକ ଘଟଣା, ଯାହାକୁ ଆମେ ଇଂରାଜୀରେ କହୁ ସିମ୍ପଲ ଅର୍ ଏଲିମେଣ୍ଟରି ଇଭେଣ୍ଟ। କୌଣସି ଘଟଣା ଯାହାଥିରେ କେବଳ ଗୋଟିଏ ଉପାଦାନ ଅଛି ବା ଗୋଟିଏ ଏଲିମେଣ୍ଟ ଅଛି, ସେଇ ଘଟଣାଟିକୁ ଆମେ ସରଳ ବା ମୌଳିକ ଘଟଣା କହୁ। ତ ଉଦାହରଣ ସ୍ୱରୂପ ଏମିତି ଇଭେଣ୍ଟ ଯୋଉଟା ଅଛି, ତ ଏଇଠି କେବଳ ଏଚ୍ ଅଛି ବା କେବଳ ଏଚ୍ ଟି ଅଛି ବା କେବଳ ଟି ଅଛି, ମାନେ ଏଇଥିରେ ଆମ ଘଟଣା ହେଇଥିବ କି ଖାଲି ଥରେ ହେଡ୍ ଆସିଛି ବା ପ୍ରଥମରେ ହେଡ୍ ତାପରେ ଟେଲ୍ ଆସିଛି, ବା ତିନୋଟି ମୁଦ୍ରା ଯୋଉଟା ଟସ୍ କରାଯାଇଛି ସବୁଥିରେ ଟେଲ୍ ଆସିଛି। ତ ଏଇ ଯେତେ ବି ଘଟଣା ଅଛନ୍ତି ସବୁଥିରେ କେବଳ ଗୋଟେ ହିଁ ଉପାଦାନ ଅଛି, ତା ମାନେ ଏଇଗୁଡ଼ା ହେଲେ ସିମ୍ପଲ ବା ଏଲିମେଣ୍ଟରି ଇଭେଣ୍ଟ, ଯାହାକୁ ଆମେ ସରଳ ବା ମୌଳିକ ଘଟଣା ବି କହୁ। ତ ୟାପରେ ଆମେ ଦେଖିବା, ୟାପରେ ଆସୁଛି ଯୌଗିକ ଘଟଣା ବା କମ୍ପାଉଣ୍ଡ ଇଭେଣ୍ଟ। କମ୍ପାଉଣ୍ଡ ଇଭେଣ୍ଟ ବା ଯୌଗିକ ଘଟଣା ହେଲା ସେଇ ଘଟଣା ଯୋଉଥିରେ ଗୋଟେରୁ ବେଶୀ ଉପାଦାନ ଅଛନ୍ତି, ଯାହାର ଉଦାହରଣ ହେଲା ଏମିତି ହେଡ୍ ଆଉ ହେଡ୍ ଟେଲ୍ ବା ଟେଲ୍ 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 ଆଉ ଟେଲ୍ ଟେଲ୍ ଏଚ୍ ଆଉ ଏମିତି ୟାପରେ ଏଇ ଯେତେକ ବି ଘଟଣା ଅଛନ୍ତି ସବୁଥିରେ ଗୋଟେରୁ ବେଶୀ ଉପାଦାନ ଅଛନ୍ତି। ତ ଏଇଗୁଡ଼ା ହେଲେ କମ୍ପାଉଣ୍ଡ ଇଭେଣ୍ଟ ବା ଯୌଗିକ ଘଟଣା। ୟାପରେ ଆମେ ଦେଖିବା ପରସ୍ପର ବହିର୍ଭୁକ୍ତ ଘଟଣା ବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟସ। ଯଦି ଆମ ପାଖରେ ଦୁଇଟା ଘଟଣା ଅଛି E1 ଆଉ E2 ଆଉ ୟାଙ୍କ ମଧ୍ୟରେ କୌଣସି ବି ଉପାଦାନ ସମାନ ନାହାନ୍ତି, ତାହେଲେ ଏଇ ଯୋଉ ଦୁଇଟା ଘଟଣା ଅଛି E1 ଆଉ E2 ଏଗୁଡ଼ା ହେଲେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟସ ବା ପରସ୍ପର ବହିର୍ଭୁକ୍ତ ଘଟଣା। ଏକ ଉଦାହରଣ ଦେଖ, E1 ହେଲା ହେଡ୍ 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 ଟେଲ୍ ଆଉ E2 ହେଲା ଟେଲ୍ ଟେଲ୍। ତ ଏଇଥିରେ ଦୁଇଟି ଉପାଦାନ ଅଛି ଆଉ ଏଇଥିରେ ଗୋଟେ, ୟାର ଯେତକ ବି ଉପାଦାନ ଅଛନ୍ତି କାହା କୌଣସି ବି ଏଇ ସେଟ୍ର ଉପାଦାନ ସହିତ ସମାନ ନାହାନ୍ତି, ତ ସେଇଥିପାଇଁ ଏଇ ଦୁଇଟା ଯୋଉ ଘଟଣା ଅଛନ୍ତି E1 ଆଉ E2 ଏଗୁଡ଼ା ହେଲେ ପରସ୍ପର ବହିର୍ଭୁକ୍ତ ଘଟଣା ବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟସ। ୟାପରେ ଆମର ଆସୁଛି ପରିପୂରକ ଘଟଣା ବା କମ୍ପ୍ଲିମେଣ୍ଟରି ଇଭେଣ୍ଟସ। ଯଦି ଦୁଇଟି ଘଟଣା E1 E2 ପରସ୍ପର ବହିର୍ଭୁକ୍ତ ଏବଂ ତାଙ୍କ ସଂଯୋଗ ସାମ୍ପଲ ସ୍ପେସ୍ ଉତ୍ପନ୍ନ କରେ, ତାହେଲେ E1 ଆଉ E2 ପରିପୂର୍ଣ୍ଣ ଘଟଣା ଅଟନ୍ତି। ତ ୟାର ଗୋଟେ ଉଦାହରଣ ହେଲା ଆମର ସାମ୍ପଲ ସ୍ପେସ୍, ଆମେ ମାନୁଛୁ କି ଦିଟା ମୁଦ୍ରା ଟସ୍ କରାଗଲା, ତାହେଲେ ସାମ୍ପଲ ସ୍ପେସ୍ ଆମର ହେଲା ହେଡ୍ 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 ଟେଲ୍ ଟେଲ୍ ହେଡ୍ ଆଉ ଟେଲ୍ ଟେଲ୍। ତ ଏବେ E1 ଆମକୁ ଦିଆଯାଇଛି ହେଡ୍ ହେଡ୍ ଆଉ E2 ଦିଆଯାଇଛି ହେଡ୍ ଟେଲ୍ ଟେଲ୍ ହେଡ୍ ଆଉ ଟେଲ୍ ଟେଲ୍। ତ ଏଇଟା ଆମେ ଦେଖିପାରୁଥିବେ ଯେ ଏଇଟା ହେଲେ ପରସ୍ପର ବହିର୍ଭୁକ୍ତ ଘଟଣା ବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟସ, କାହିଁକିନା କୌଣସି ବି ଉପାଦାନ ସମାନ ନାହାନ୍ତି ଏଇ ଦୁଇଟାକ ଘଟଣା ଭିତରେ। ଆଉ ୟାଙ୍କର ଯଦି ଆମେ ସଂଯୋଗ କରିବା ବା E1 E2 ତାହେଲେ ଆମକୁ କଣ ମିଳିବ, ଆମକୁ ମିଳିବ ଏଚ୍ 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 ଟେଲ୍ ଟେଲ୍ ହେଡ୍ ଟେଲ୍ ଟେଲ୍। ତ ୟାଙ୍କର ସଂଯୋଗ ଆମକୁ ସାମ୍ପଲ ସ୍ପେସ୍ ହିଁ ଦେଇ ଦଉଛି, ତ ସେଥିପାଇଁ ଏଇଗୁଡ଼ା ହେଲେ କମ୍ପ୍ଲିମେଣ୍ଟରି ଇଭେଣ୍ଟସ ବା ପରିପୂରକ ଘଟଣା। ଏଇଟାକୁ ମୁଁ ଆଉ ଥରେ କହୁଛି, ପରିପୂରକ ଘଟଣା ହେଲେ ସେଇ ଘଟଣା ଗୁଡ଼ା ଯୋଉଗୁଡ଼ା ପରସ୍ପର ବହିର୍ଭୁକ୍ତ ଏବଂ ତାଙ୍କର ସଂଯୋଗ ସାମ୍ପଲ ସ୍ପେସ୍ ଦିଏ, ତାହେଲେ ୟାଙ୍କୁ ଆମେ କହିବୁ କମ୍ପ୍ଲିମେଣ୍ଟରି ଇଭେଣ୍ଟସ ବା ପରିପୂରକ ଘଟଣା। ତ ଏଇଥିରେ ଆମକୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ କି ସେଇଟା ପରସ୍ପର ବହିର୍ଭୁକ୍ତ ଅଛନ୍ତି ଆଉ ତାଙ୍କର ସଂଯୋଗ ସାମ୍ପଲ ସ୍ପେସ୍ ଦଉଛି ନା ନାହିଁ। ଯଦି ଏଇ ଦିଟାକ ଏଇଟା ମାନେ
मानि नियंती ताहले E1 और E2 आमर कॉम्प्लीमेंट्री इवेंट्स। एबे आमे देखिवा एक घटनार संभाव्यता आमे केमते काढिया। एबे जाय त आमे बुझि सालेनी जे सैंपल स्पेस कोनो बा घटना कोनो तेबे आमे सेट तत्व द्वारा संभाव्यताटा केमते काढिया। तो एथरे आमे ए तत्व रो उपयोग करिया जोडा हला ई रो संभाव्यता बा प्रोबेबिलिटी ऑफ ई हला ई रे थिबा जेतक आमे उपादान रो संख्या डिवाइडेड बाय एस रे थिबा उपादान रो संख्या बा मॉडी बाय मॉड एस। एटा आपण देखि पर्थिबे एटा जो आमे पूर्वरु जो जेंति संभाव्यता करथिले ता से तो समान सेइतरे आमे करथिले जो हमर परीक्षण अछि तार जेतक भी पर्यवेक्षण अछंति सेटा आमे एठी तळे लिखथिले आ ऊपर थिला हमर जो घटना रो जेतक भी पर्यवेक्षण बा नंबर ऑफ फेवरेबल इवेंट्स डिवाइडेड बाय टोटल नंबर ऑफ इवेंट्स। तेबे जदि हमें सैंपल स्पेस को देखिवा सैंपल स्पेस रे हमर सब घटना अछि संपूर्ण घटना जोड़ा भी हेई छि सेई परीक्षण रे सब एठी अछि और यार जते टक भी संख्या अछंती सेडा हमकू सेई परीक्षण रो प्रत्येक टी पर्यवेक्षण रो संख्या दे दबो आउ ई जो हमें लिखितलु बा घटना एटी हमारे जो घटना अच्छी और एटा ला हमारे जो फेवरेबल इवेंट तार संख्या तो सेति भाई हमारे जो संभाव्यता अच्छी सेडा होची ई रे थिबा उपादान मानकर संख्या डिवाइडेड बाय एस रे थिबा उपादान मानक संख्या। तो एहार हमें सब बेले आगो को उपयोग करिया। तो एबे हमें देखिवा एटी ओडे तत्व अच्छी जे पी ऑफ E1 यूनियन E2 हैला P of E1 जुक्त P of E2 plus P of E1 intersection E2 माने E1 और E2 रो संयोग रो संभाव्यता हैला E1 रो संभाव्यता और E2 रो संभाव्यता और E1 intersection E2 रो संभाव्यता। एटा हमें निजे भी देखे पारिबा काहे कि ना हमें जानी छे E1 यूनियन E2 हैला E1 plus E2 प्लस E1 इंटरसेक्शन E2। तो एबे हमें एडा भी देखी परिया या को खाली गोटे नंबर ऑफ एलिमेंट्स बा उपादान रो संख्या कहिबा और या से तो एस रो उपादान को डिवाइड कर देले किछे अंतर आसीबनी तो जोड़ा हमको ए जिनसटी दे दो। एबे आपण भाबंतु जे E1 और E2 जदि परिपूरक संख्या होंते ताले कोन परिपूरक संख्या हेबा पई एउडा को परस्पर बहिर्भूत हेबा को पडियो माने अंक भितरे कोनसी भी उपादान समान हेबा को पडियो नी त माने E1 इंटरसेक्शन E2 शून्य त एटा हमकू शून्य दे दबो ताले पी of E1 union E2 हेजिव P of E1 संजो P of E2 किंतु हमें जानी चाहिए E1 संजोगो E2 है ना सैंपल स्पेस का S अच्छा दी घटे घटना है वाला सैंपल स्पेस माने सेटा गोटे श्योर इवेंट हेइ जो माने गोटे निश्चित घटना हेइ जो और निश्चित घटना रो संभाव्यता आपण जदि मने पकेबे हला 1। एटा पूर्व वीडियो रे भी कहा जाय छे जे कोनसी भी घटना जदि निश्चित भाव रे हेइ परिबो ताले तार संभाव्यता 1 होइ छे। तब पी ऑफ E1 संयोग E2 हे वाला 1 ता माने जदि E1 और E2 परिपूरक संख्या होचंती ताले तांकर जो युक्त होची P1 युक्त P of E2 एटा हमको 1 दे दो। एटा मैं आगे देखियो तो E और E' जदि दीडा
ପରିପୂରକ ଘଟଣା ହୁଅନ୍ତି ତାହେଲେ ତାଙ୍କର ଯୁକ୍ତ ଆମକୁ 1 ଦବ ବା 1 ଦବ। ଏଇଠି ଆପଣ ଗୋଟେ ଜିନିଷ ଦେଖିଦିଅନ୍ତୁ କି ଯଦି କୌଣସି ଘଟଣା ଏ ଅଛି ତାହେଲେ ୟାର ପରିପୂରକ ଘଟଣାକୁ ଆମେ ଏ ଡ୍ୟାଶ ବା ଏ ବାର ଲେଖୁ। ଏଇଟା ଗୋଟେ ଲେଖିବାର ଢଙ୍ଗ। ତ ଯଦି ଏ ଡ୍ୟାଶ ବା ଏ ବାର ଦିଆଯାଏ ତା ମାନେ ଏହା ହେଲା କି ଏଇଟା ଏ ର ପରିପୂରକ ଘଟଣା। ତ ଏତିକି ହେଉଛି ଏ ବିଷୟରେ। ଆଗକୁ ଏ ବିଷୟର ଆମେ ଦେଖିବା କିନ୍ତୁ ଛିଡ଼ା ହବ ଏକାଦଶ ଶ୍ରେଣୀରେ। ତ ଦଶମ ଶ୍ରେଣୀ ପାଇଁ ଏତିକି ହିଁ ଅଛି। ଧନ୍ୟବାଦ।